ବର୍ତ୍ତମାନ ଗୋଟେ କଥା ହେଉଛି, ସିଏ କହୁଛନ୍ତି ଯେ ଆମର ଯେଉଁ ଦେହଟା ତିନି ପ୍ରକାରର, ତିନି ସେମାନେ କହୁଛନ୍ତି ଦେହଟା ତିନି ପ୍ରକାରର। କିଏ ସେ ନା, ଗୋଟେ ହେଉଛି ଫିଜିକାଲ ବଡି, ଗୋଟେ ହେଉଛି ଆଷ୍ଟ୍ରାଲ ବଡି, ଗୋଟେ ହେଉଛି ସ୍ପିରିଚୁଆଲ ବଡି। ଦେହଟା ହେଉଛି ତିନି ପ୍ରକାରର। ସେ ତାକୁ ଗୋଟେ ଉଦାହରଣ ଦେଇଛନ୍ତି। କ'ଣ ଉଦାହରଣ ଦେଇଛନ୍ତି? ସେ କହୁଛନ୍ତି ଯେ ଆମ ଦେହଟା ହେଉଛି ଗୋଟେ ଆମ୍ବ। ଆମ୍ବ କ'ଣ ନା, ଆମ୍ବର ଦେଖ ଯେ ପ୍ରଥମେ ଉପରେ ଚୋପାଟା ଅଛି। ଆଚ୍ଛା, ଚୋପା ତଳେ ତାର ମାଂସଟା ଅଛି, ମାଂସ ତଳେ ତାର ଟାକୁଆ ଅଛି। ତେଣୁ ସିଏ କହୁଛନ୍ତି ଚୋପାଟାକୁ ହେଉଛି ଫିଜିକାଲ ବଡି, ମାଂସ, ହଁ, କମ୍ପେୟାର କରୁଛନ୍ତି, ମାଂସଟା ତାର ଯେଉଁ ମାଂସ ଶସଟା ସେଇଟା ହେଉଛି ଆଷ୍ଟ୍ରାଲ ବଡି ଏବଂ ତାର ଯେଉଁ ଟାକୁଆଟା ଏ ସ୍ପିରିଚୁଆଲ ବଡି। ସେ ଗୋଟେ କମ୍ପେୟାର କରୁଛନ୍ତି। ଆଚ୍ଛା, କଲା ପରେ ଆଷ୍ଟ୍ରାଲ ବଡି ଅର୍ଥ କ'ଣ? ଆଷ୍ଟ୍ରାଲ ମାନେ ହେଉଛି ତାରକୀୟ ଶରୀର, ନାକ୍ଷତ୍ରିକ ଶରୀର, ହେଲା ନାକି? ନକ୍ଷତ୍ର ସମ୍ପର୍କୀୟ, ଆଷ୍ଟ୍ରାଲ ମାନେ ନକ୍ଷତ୍ର। ଆଚ୍ଛା, ନକ୍ଷତ୍ର କହିଲେ କାହାକୁ ବୁଝାଏ ନା, ନକ୍ଷତ୍ର ହେଉଛି ଗୋଟେ ଉଜ୍ଜଳ ପଦାର୍ଥ, ହଁ, ଉଜ୍ଜଳ ପଦାର୍ଥ। ତେଣୁ ତାକୁ ଯଦି ଆମେ କହିବା ଆଷ୍ଟ୍ରାଲ ବୋଲିକି ନକ୍ଷତ୍ରକୁ କହିବା, ଆମ ଶରୀର ଭିତରେ ଉଜ୍ଜଳ ପଦାର୍ଥ କେଉଁଠି ରହିଲା କ'ଣ ବୁଝିପାରିଲେ ନା? ସିଏ କହୁଛି, ସେମାନେ କହୁଛନ୍ତି ଯେଉଁ ଆଷ୍ଟ୍ରାଲ ଏନର୍ଜି, ନାକ୍ଷତ୍ରିକ ଶକ୍ତି, ସେଇଟା କେତେବେଳେ ସୃଷ୍ଟି ହୁଏ ଆମ ଦେହରେ ନା, ଯେତେବେଳେ ଗୋଟିଏ କୋଷ ଆଉ ଗୋଟେ କୋଷକୁ ଜନ୍ମ ଦିଏ, ସେଇ ସମୟ କୋଷ ବିଭାଜନ ହୁଏ, ସେଇ ସମୟରେ ସେ ଆଷ୍ଟ୍ରାଲ ଏନର୍ଜିଟା ସୃଷ୍ଟି ହୁଏ। ଆଚ୍ଛା, ଯଦି ସେଇ ଆଷ୍ଟ୍ରାଲ ଏନର୍ଜିଟା ସୃଷ୍ଟି ହୁଏ, ସେ ଏନର୍ଜିଟା ହେଉଛି କ'ଣ ନା ଲାଇଟ୍ ଟାଇପ୍ର, ସେଇଟା ଗୋଟେ ଉଜ୍ଜଳ ଟାଇପ୍ର। ଆଚ୍ଛା, ଯେଉଁ ସେଇ ଉଜ୍ଜଳ ଶକ୍ତିଟା କୋଷ ବିଭାଜନ ଯଦି ସୃଷ୍ଟି ହୁଏ, ଆଉ କ'ଣ ହୁଏ ନା, କୋଷ ଗୋଟେ କୋଷରୁ ଆଉ ଗୋଟେ କୋଷ ଯେତେବେଳେ ସୃଷ୍ଟି ହୁଏ, ଏ ଶକ୍ତିଟା ଗୋଟେ କୋଷରୁ ଆଉ ଗୋଟେ କୋଷକୁ ଯାଏ। ଆଚ୍ଛା, ଏମିତି ଯଦି ଆମେ ଏକାଧିକ କୋଷ ଯେତେବେଳେ ତିଆରି ହେଇଯାଏ, ଏ ସବୁ କୋଷରେ ଯେଉଁ ଶକ୍ତିଟା ରହିଥାଏ ଆଷ୍ଟ୍ରାଲ ଏନର୍ଜି, ସେସବୁ ମିଳିତ ଭାବରେ ସେ କ'ଣ କରେ ନା, କୋଷ ଯେଉଁ ଦେହଟାକୁ ଶରୀରଟାକୁ ଗଠନ କରେ, ସେ ସେଇ ଶରୀରର ଆକାର ହେଇଯାଏ। କ'ଣ ବୁଝିପାରିଛି? କୋଷ ମନେକର ଯେଉଁ ଆମ ଦେହଟା ହେଉଛି ଅସୀମ କୋଷରେ ତିଆରି, ତେଣୁ ଆମ କୋଷ ଭିତରେ ଯେଉଁ ଆଷ୍ଟ୍ରାଲ ଏନର୍ଜି ପରସ୍ପର ସହିତ ସଂଯୁକ୍ତ ହେଇକି ଆମ ବଡ଼ିର ଆକାର ଯେମିତିକା, ତାର ଆକାରଟା ହେଇଯାଏ ସେଇଆ। ଆମ ଶରୀରର ଆକାର ଯେମିତିକା, ତାର ଆକାରଟା ସେ ହେଇଯାଏ। ତାହେଲେ ନାକ୍ଷତ୍ରିକ ଶକ୍ତି ଆମର ଶରୀରର ଆକୃତି ବହନ କରିକି ଶରୀରରେ ସେ ଖେଳେଇକି ରହିଯାଏ। ଆଉ ଯଦି ରହିଯାଏ, ସେଇଟା କେମିତି ହୁଏ? ତେଣୁ ଶରୀରରେ ଗୋଟେ ଉଜ୍ଜଳମୟ ଶକ୍ତି ଅଛି, ତାମାନେ ସେଇ ଶକ୍ତିଟା ହେଉଛି ଶକ୍ତିର ଶରୀର। ହଁ, ସେଟା ଶକ୍ତିର ଶରୀର। ତେଣୁ ଆମର ଭୌତିକ ଶରୀର ସହିତ ଆଉ ଗୋଟେ ଶକ୍ତିର ଶରୀର ଏ ଦେହ ଭିତରେ ରହିଛି, ତାକୁ କୁହନ୍ତି ନାକ୍ଷତ୍ରିକ ଶକ୍ତି, ଯେଉଁଠୁ କୁହନ୍ତି ଆଷ୍ଟ୍ରାଲ ବଡି ବୋଲି କହିବା, ନାକ୍ଷତ୍ରିକ ଶରୀର। କିନ୍ତୁ ଏଇ ଆଷ୍ଟ୍ରାଲ ବଡିଟା କ'ଣ ହୁଏ ନା, ଆମର ପ୍ରାଣ ଶକ୍ତି ସହିତ ତାର ସମ୍ପର୍କ ରହିଛି। ହଁ, ପ୍ରତି କୋଷରେ ଯେଉଁ ଜୀବନୀ ଶକ୍ତି ରହିଛି, ତା ଦେହରେ ଯେଉଁ ପ୍ରାଣ ଶକ୍ତି ରହିଛି, ପ୍ରତ୍ୟେକ କୋଷରେ ପ୍ରାଣ ଶକ୍ତି ରହିଛି। ଏଇ ଯେଉଁ ନାକ୍ଷତ୍ରିକ ଶକ୍ତି ବା ପ୍ରାଣ ଶକ୍ତି ଏକା ଜିନିଷ। ତେଣୁ ଏଇ ପ୍ରାଣ ଶକ୍ତି କ'ଣ କରେ ନା, ଆମ ଶରୀର ଭିତରେ ଗୋଟେ କ'ଣ କରେ ନା ଶକ୍ତି ହୁଏ, ତାକୁ ପ୍ରାଣ ଶରୀର କହିପାରିବା। ନାକ୍ଷତ୍ରିକ ଶରୀରକୁ ମଧ୍ୟ ପ୍ରାଣ ଶରୀର କହିପାରିବା। ଏଇ ପ୍ରାଣ ଶରୀର ହେଉଛି କ'ଣ ନା ଗୋଟେ ଲିଭିଂ ଏନର୍ଜିର ଶରୀର, ତାକୁ ଚେତନା ଶରୀର କହିବା। ଏ ଚୈତନ୍ୟମୟ ଶରୀର ଗୋଟେ ପ୍ରାଣ ଶରୀର ଆମ ଦେହ ଭିତରେ ଅଛି। ତେଣୁ ଏଇ ପ୍ରାଣ ଶକ୍ତିଟା କାହାକୁ କୁହାଯାଏ ନା, ଆମ କୋଷ ଭିତରେ ଯେଉଁ ଜୈବ ଶକ୍ତି ଗୁଡ଼ାକ ସବୁ କ୍ରିୟାଶୀଳ ହେଉଛନ୍ତି, ତା ଦେହରେ ଭାଇଟାଲ ଏନର୍ଜି ବା ପ୍ରାଣ ଶକ୍ତି ସେଇଥିରେ ରହିଛି, ଜୀବନୀ ଶକ୍ତି। ସେଇ ଜୀବନୀ ଶକ୍ତି ଗୁଡ଼ାକ କ'ଣ ହୁଏ ନା, ମିଳିତ ଭାବରେ ଆମ ଗୋଟେ ଶକ୍ତିମୟ ଶରୀର ସେ ସୃଷ୍ଟି କରିଛି। ଆଉ କ'ଣ ଅଛି? ଏଇଟା ଶରୀର ସୃଷ୍ଟି ହେଲା ପରେ ଏଇ ପ୍ରାଣ ଆଷ୍ଟ୍ରାଲ ବଡ଼ିଟା ଆମର ତିଆରି ହେଉଛି। ତେଣୁ ଦୁଇଟା ଶରୀର ହେଇଗଲା, ଗୋଟେ ଶକ୍ତି ଶରୀର, ଗୋଟେ ପଦାର୍ଥ ଶରୀର। ଆଚ୍ଛା, ଆଉ ଗୋଟିଏ ଶରୀର ଅଛି ଆମ ଦେହ ପାଇନାହାନ୍ତି, କିନ୍ତୁ ସେଇ ଯେଉଁ ସ୍ପିରିଚୁଆଲ ବଡି, ସେଇଟା କେମିତି ସୃଷ୍ଟି ହୁଏ ଆମ ଦେହ ଭିତରେ ଦେଖିବା। ଆଚ୍ଛା, ପ୍ରାଣ ଶକ୍ତିଟା ସିଏ କ'ଣ ହୁଏ ନା, ଶରୀରକୁ ସମ୍ପର୍କିତ। ଶରୀରର ପ୍ରକୃତି ସହିତ ପ୍ରାଣଶକ୍ତି ଜଡ଼ିତ ବା ପ୍ରାଣ ଶରୀରର ପ୍ରକୃତି ସହିତ ଜଡ଼ିତ। କିନ୍ତୁ ଯେଉଁ ଆଧ୍ୟାତ୍ମିକ ଶକ୍ତି ବା ଚେତନ ଶରୀର ନା, ଯେଉଁ ଚେତନ ଶରୀର ସେଇଟା କେଉଁଠି ଆଉ କେତେବେଳେ ସୃଷ୍ଟି ହୁଏ ନା, ଚେତନ ଶରୀରଟା ଆମର ଏଇ ଯେଉଁ ପ୍ରାଣ ଶରୀର ଆଉ ପାର୍ଥିବ ଶରୀର ସହିତ ତାର ସମ୍ପର୍କ ନାହିଁ। ଯଦି ସମ୍ପର୍କ ନାହିଁ, ସେ ରହେ କେଉଁଠି? ଆକ୍ଟିଭ କେମିତି ହୁଏ? ହଁ, ଶରୀର ଭିତରେ ରହୁଛି କେମିତି? ଶରୀରକୁ ଆକ୍ଟିଭ କେମିତି କରୁଛି? ଯଦି ଆମେ ବୁଝିଲେ ଯେ ଏ ପଦାର୍ଥର ଶରୀର ଭିତରେ ତାର ଯେଉଁ ଜୈବ ପଦାର୍ଥ ଅଛି, ତାର ପ୍ରକୃତିକି ନେଇକି ଆଷ୍ଟ୍ରାଲ ବଡି ବା ପ୍ରାଣ ଶରୀର ତିଆରି ହେଉଛି, ଶରୀରର ପ୍ରକୃତି ନେଇକି ପ୍ରାଣ ଶରୀର ତିଆରି ହେଉଛି। କିନ୍ତୁ ଇଏ ଯଦି ଆଧ୍ୟାତ୍ମିକ ଶକ୍ତିଟା ଯଦି ଶରୀର ପ୍ରକୃତିରୁ ବହିର୍ଭୂତ, ତାହେଲେ ସିଏ ରହୁଛି କେଉଁଠି? କ'ଣ ବୁଝିପାରୁଛନ୍ତି? ଶରୀରରେ କେମିତି ରହିବ, କେଉଁଠି ରହିବ, ସେଇ କଥାଟା ବର୍ତ୍ତମାନ ତା ବିଷୟରେ କେହି ଗବେଷଣା କରୁନାହାନ୍ତି। ତା ଭିତରେ କେବଳ ବିଶ୍ୱର ବାବା ଦେବ। କେବଳ ଟିକେ ମୁଁ ଅପେକ୍ଷା କରିଛି, କ'ଣ କୁହନି। ତେଣୁ ପ୍ରାଣ ଶରୀର ଶରୀରର ଶାରୀରିକ ପଦାର୍ଥର ପ୍ରକୃତି ସହିତ ତାର ସମ୍ପର୍କ ରହିଛି। ଜୀବନୀ ଶକ୍ତିଟା ତ ଶାରୀରିକ ପଦାର୍ଥର ପ୍ରକୃତି ସହିତ ଶରୀର ସମ୍ପର୍କ ରହିଛି। କିନ୍ତୁ ଆତ୍ମ ଶରୀର ସେଇଟା ମୁଖ୍ୟ, ସେଇଟା କେଉଁଠି ଅଛି ଏବଂ ଶରୀର ଭିତରେ କେମିତି ଅଛି? ଆତ୍ମଶକ୍ତି ଶରୀର ଭିତରେ ଯେଉଁ ଶୂନ୍ୟ ରହିଛି, ସେ ଶୂନ୍ୟ ମାନଙ୍କରେ ପୁରୀ ରହିଛି। ଚାରିଆଡ଼େ ଶୂନ୍ୟତା ରହିଛି, ତେଣୁ ଶୂନ୍ୟ ଭିତରେ ସେ ଆତ୍ମଶକ୍ତି ପୁରିକି ରହିଛି। ଯଦି ରହିଛି, ସେ ଶରୀର ଯେତେବେଳେ ତିଆରି ହେଇଛି, ଏଇ ଯେଉଁ ପ୍ରାଣ ଶକ୍ତି ତା ସହିତ ସମ୍ପର୍କ ସ୍ଥାପନା କରୁଛି। ପ୍ରାଣ ଶକ୍ତିର ଦୁଇଟା ଧର୍ମ, ଗୋଟେ ହେଉଛି ସେ ଶରୀର ସହିତ ସମ୍ପର୍କ ରଖିବ ଏବଂ ଶୂନ୍ୟସ୍ଥିତ ଶକ୍ତି ସହିତ ମଧ୍ୟ ସମ୍ପର୍କ ରଖିବ, ଶୂନ୍ୟ ସହିତ ସମ୍ପର୍କ। ତେଣୁ ଶୂନ୍ୟରେ ଯେଉଁ ଶକ୍ତି ରହିଛି, ସୃଷ୍ଟି ହେଉଛି ଆତ୍ମଶକ୍ତି, ସିଏ କ'ଣ ହୁଏ ନା, ତା ନାଁ ହେଉଛି ଇଚ୍ଛା ଶକ୍ତି। ଇଚ୍ଛା ଶକ୍ତି ଶୂନ୍ୟରେ ଅଛି, ପ୍ରାଣ ଶକ୍ତି ଶରୀରକୁ ଆଶ୍ରୟ କରି ରହିଛି। ଇଚ୍ଛା ଶକ୍ତି ଶୂନ୍ୟ ରହିକି ସେ ଶରୀରରୁ ବିଲଗ, କିନ୍ତୁ ଇଚ୍ଛା ଶକ୍ତି ସହିତ ପ୍ରାଣ ଶକ୍ତିର ସମ୍ପର୍କ ରହିଛି। ତେଣୁ ସେଇ ଯେଉଁ ଇଚ୍ଛା ଶକ୍ତି, ସେ ଶରୀର ଭିତରେ ତ ପୁରିକି ରହିଛି। ଯେତେବେଳେ ଶରୀର ତିଆରି ହେଉଛି, ଶରୀର ଯେତେବେଳେ ଗଠିତ ହେଉଛି, ସେ ଭିନ୍ନ ଭିନ୍ନ ଅଙ୍ଗରେ ଭିନ୍ନ ଭିନ୍ନ ଶକ୍ତି ରୂପରେ ପ୍ରକାଶ ପାଉଛି। ଇଚ୍ଛା ଶକ୍ତି, ଏଇଟା ପ୍ରାଣ ଶକ୍ତି ନୁହେଁ, ଏଇଟା ହେଉଛି ଇଚ୍ଛା ଶକ୍ତି। ପ୍ରାଣଶକ୍ତି ଅଲଗା। ତେଣୁ ଇଚ୍ଛା ଶକ୍ତି ବା କହିଲେ ଗୋଟେ ଅଲଗା। ସେ ଇଚ୍ଛା ଶକ୍ତି କ'ଣ ହୁଏ ନା, ଆମ ଶରୀର ଭିତରେ ପୁରିକି ରହିଛି। ତେଣୁ ତିନିଟା ଶରୀର ହେଲା, ଗୋଟିଏ ପଦାର୍ଥର ଶରୀର, ଗୋଟିଏ ପ୍ରାଣ ଶରୀର, ଗୋଟେ ହେଉଛି ଇଚ୍ଛା ଶରୀର, ଇଚ୍ଛା ଶକ୍ତିର ଶରୀର। ସେ ଇଚ୍ଛା ଶକ୍ତିଟା ରହିଛି କେଉଁଠି ନା, ଶୂନ୍ୟରେ ରହିଛି। ଇଚ୍ଛା ଶକ୍ତି ଶରୀର ସହିତ ସମ୍ପର୍କ ନାହିଁ, କିନ୍ତୁ ପ୍ରାଣ ଶକ୍ତିର ଶରୀର ସହିତ ସମ୍ପର୍କ ରହିଛି। ତେଣୁ ସେଇ ଯେଉଁ ଇଚ୍ଛା ଶକ୍ତିଟା ଆମ ଶରୀର ଭିତରେ ପୁରିକି ରହିଛି, ଯେତେବେଳେ ଶରୀର ପୂର୍ଣ୍ଣାଙ୍ଗ ହୁଏ, ସେ ଭିନ୍ନ ଭିନ୍ନ ଅଂଶରେ ପ୍ରକାଶ ପାଏ। ମୁଁ ଗୋଟେ ଉଦାହରଣ ଦେଉଛି ଯେ ଇଚ୍ଛା ଶକ୍ତି ଗୋଟେ ପ୍ରକୃତି, ଚେତନାତ୍ମକ ପ୍ରକୃତି। ମୁଁ ଗୋଟେ ଉଦାହରଣ ଦେଉଛି ଯେ ଗୋଟେ ଗଛ ତୁମେ ଲଗେଇଲ, ଫୁଲ ଗଛ ଲଗେଇଲ, ସେ ଗଛ ଯେତେବେଳେ ନାଗିଲା ସେତେବେଳେ କ'ଣ ଫୁଲ ଥିଲା କି? ଫୁଲ ଦେଇଥିଲା। ଯେତେବେଳେ ଗଛ ବଢ଼ି ବଢ଼ି ଯେତେବେଳେ ଫୁଲ ଧାରଣ କରିବାର ଶକ୍ତି ଜନ୍ମିବ, ସେତେବେଳେ ଫୁଲ ଅଟୋମେଟିକ୍ ସେଠି ଫୁଟିବ। ତା ଅର୍ଥ ଏଇଆ ଯେ ତାଠି ଫୁଲ ଫୁଟିବାର ପ୍ରକୃତି ଅଛି, ପୂର୍ବରୁ ଅଛି, କିନ୍ତୁ ଯେତେବେଳେ ସମୟ ଆସିଲା ସେ ଫୁଟୁଛି। ସେମିତି ଶରୀର ଯେତେବେଳେ ତିଆରି ହେଲା, କଣ କି ଶରୀରରେ ଯେ ଇଚ୍ଛା ଶକ୍ତି ବୁଝିଲେ କି, ଇନ୍ଦ୍ରିୟ କ୍ଷମତାରେ ପରିଣତ ହେବାର କ୍ଷମତା ତାର ଅଛି। ଇନ୍ଦ୍ରିୟ ଶକ୍ତିରେ ପରିଣତ ହେବାର କ୍ଷମତା ଅଛି କାହାର? ଇଚ୍ଛା ଶକ୍ତିର ଇନ୍ଦ୍ରିୟ କ୍ଷମତାରେ ପରିଣତ ହେବାର ଅଛି। ଯେତେବେଳେ ଶରୀର ପୂର୍ଣ୍ଣାଙ୍ଗ ହେଉଛି, ସେ ଭିନ୍ନ ଭିନ୍ନ ଅଂଶରେ ଭିନ୍ନ ଭିନ୍ନ ଇନ୍ଦ୍ରିୟ ଶକ୍ତିରେ ପରିଣତ ହେଉଛି। କିଏ? ସେ ଇଚ୍ଛା ଶକ୍ତି। ଇଚ୍ଛା ଶକ୍ତି ଇନ୍ଦ୍ରିୟ ଶକ୍ତିରେ ପରିଣତ ହେବ, ପ୍ରାଣ ଶକ୍ତି କାର୍ଯ୍ୟ ଶକ୍ତିରେ ପରିଣତ ହେବ। ପ୍ରାଣ ଶକ୍ତି କାର୍ଯ୍ୟ କରେ, ଇଚ୍ଛା ଶକ୍ତି ଇନ୍ଦ୍ରିୟ କ୍ଷମତାକୁ ସୃଷ୍ଟି କରେ। ତେଣୁ ଯେତେବେଳେ ଇନ୍ଦ୍ରିୟ କ୍ଷମତା ସୃଷ୍ଟି କରେ, ସେତେବେଳେ କ'ଣ କରେ ନା, କର୍ଣ୍ଣରେ ଶୁଣିବା ଶକ୍ତି, ଚକ୍ଷୁରେ ଦେଖିବା ଶକ୍ତି, ନାସାରେ ଶୁଙ୍ଘିବା ଶକ୍ତି, ଜିହ୍ୱାରେ ଚାଖିବା ଶକ୍ତି, ଚର୍ମରେ ଛୁଇଁବା ଶକ୍ତି, ଏବଂ ଆଉ କ'ଣ ନା ନାଭିରେ ବୁଦ୍ଧି ଶକ୍ତି, ହୃଦୟରେ ବିଚାର ଶକ୍ତି, କଣ୍ଠରେ କଳ୍ପନା ଶକ୍ତି, ଏବଂ ତ୍ରିକୁଟରେ ଅହଙ୍କାର ଶକ୍ତି, ଅଭିମାନ ଶକ୍ତି। ତେଣୁ ଇଏ ଚାରିଟା ଶକ୍ତି, ଇଏ ଚାରି, ଇଏ ହେଲା ପାଞ୍ଚ। ଏ ନଅ ପ୍ରକାରର ଇନ୍ଦ୍ରିୟ କ୍ଷମତାରେ ପରିଣତ ହୁଏ କେ ଇଚ୍ଛା ଶକ୍ତି। ଶୂନ୍ୟସ୍ଥିତ ଇଚ୍ଛା ଶକ୍ତି ଯେତେବେଳେ ଶରୀର ପୂର୍ଣ୍ଣାଙ୍ଗ ହୁଏ, ସେ ନଅ ଗୋଟି ଇନ୍ଦ୍ରିୟ ଶକ୍ତିରେ ସେ ପରିଣତ ହୁଏ, ଇନ୍ଦ୍ରିୟ ଶକ୍ତିରେ ପରିଣତ ହୁଏ। ଏବଂ ସେଇ ଇଚ୍ଛା ଶକ୍ତି ପ୍ରାଣ ଶକ୍ତିରେ ସହିତ ମିଶିକିରି ସେ କ'ଣ କରେ ନା ପାଞ୍ଚ ଗୋଟି କର୍ମ ଇନ୍ଦ୍ରିୟ ଶକ୍ତିରେ ପରିଣତ ହୁଏ। ସେ ଶରୀରରେ ମିଶିକି ନଅ ଗୋଟି ଜ୍ଞାନ ଇନ୍ଦ୍ରିୟ, ପାଞ୍ଚ ଗୋଟି ଜ୍ଞାନ ଇନ୍ଦ୍ରିୟ, ଚାରି ଗୋଟି ଅନ୍ତର ଇନ୍ଦ୍ରିୟ ଏବଂ ପ୍ରାଣ ଶକ୍ତି ସହିତ ମିଶିକିରି ସେ କ'ଣ କରେ ନା ପାଞ୍ଚ ଗୋଟି କର୍ମ ଇନ୍ଦ୍ରିୟରେ ପରିଣତ ହୁଏ। କେମିତି ନା କହିବା, ସ୍ପର୍ଶ କରିବା, ଗତି କରିବା, ମଳମୂତ୍ର ତ୍ୟାଗ କରିବା, ଏଇ ପାଞ୍ଚଟି କର୍ମ ଇନ୍ଦ୍ରିୟରେ ସେ ପରିଣତ ହୁଏ। ହେଲା କି? ତାହେଲେ ଇଚ୍ଛା ଶକ୍ତି ବର୍ତ୍ତମାନ କେତେ ଟୋଟାଲ ହେଲା ନା 14 ଗୋଟି ଇନ୍ଦ୍ରିୟ ଶକ୍ତିରେ ପରିଣତ ହେଲା। ପ୍ରାଣ ଶକ୍ତିରେ ମିଶିକି ପାଞ୍ଚଟି, ଆଉ ଶରୀରରେ ମଧ୍ୟ ନଅଟି। କ'ଣ ବୁଝିପାରିଲେ? 14। ଏଇ 14ଟି ଇନ୍ଦ୍ରିୟ କ୍ଷମତାରେ ଇଚ୍ଛା ଶକ୍ତି ପରିଣତ ହୁଏ। ଏତଦ୍ ବ୍ୟତୀତ ଶରୀରମୟ ହେଇକି ସେ ରହିଥାଏ। ତାକୁ କୁହାଯାଏ କ'ଣ ନା ଆତ୍ମ ଶରୀର ବା ସ୍ପିରିଚୁଆଲ ବଡି। ଖାଲି 14ଟା ନୁହେଁ, 14 ସହିତ ଶରୀରରେ ଯେତେ ଜାଗାରେ ଯେଉଁ ପଦାର୍ଥ ଅଛି ସମସ୍ତ ସହିତ ଓତପ୍ରୋତ ଭାବରେ ସେ ଜଡ଼ିକି ରହିଛି। ତ ରହିଛି ଟୋଟାଲ ଆମ ଶରୀରଟି ହେଉଛି କ'ଣ ନା ସ୍ପିରିଚୁଆଲ ବଡି। ଆତ୍ମକ୍ରିୟା ଏହା ଭିତରେ ହେଉଛି। ପ୍ରାଣକ୍ରିୟା ଯେତେବେଳେ ସମ୍ପାଦିତ ହେଉଛି ଶରୀର ଭିତରେ, ତାକୁ କହିବା ଆଷ୍ଟ୍ରାଲ ବଡି। ଆଉ ଯେତେବେଳେ ଆତ୍ମକ୍ରିୟା ସମ୍ପାଦିତ ହେଉଛି ସେ ସ୍ପିରିଚୁଆଲ ବଡି ହେଇଗଲା। ଆଉ କିନ୍ତୁ ଖାଲି ପଦାର୍ଥରେ ଯେଉଁ ଶରୀର ତିଆରି ହେଇଛି ଏଇଟା ପାର୍ଥିବ ଶରୀର। ତେଣୁ ଟୋଟାଲ ଆମ ଶରୀରଟି ତିନି ଭାଗରେ ବିଭକ୍ତ। ଗୋଟିଏ ହେଉଛି ପଦାର୍ଥୀୟ ଶରୀର, ଗୋଟେ ପ୍ରାଣ ଶରୀର, ଗୋଟେ ହେଉଛି ଆତ୍ମ ଶରୀର ବା ସ୍ପିରିଚୁଆଲ ବଡି। ବୁଝିପାରିଲେ ନା? ଆଚ୍ଛା, କିନ୍ତୁ ଆଉ ଗୋଟିଏ କଥା ଶୁଣ। ଏଇ ଯେଉଁ ପ୍ରାଣ ଶରୀର ବା ଜ୍ୟୋତିର୍ମୟ ଶରୀର, ପ୍ରାଣ ଶରୀରଟାକୁ କହିବା କ'ଣ ଆମେ ଜ୍ୟୋତିର୍ମୟ ଶରୀର। ଏଇଟା ହେଉଛି ସୂକ୍ଷ୍ମ ଶରୀର। ଆତ୍ମ ଶରୀରକୁ ଛାଡ଼ିଦେ, ଆତ୍ମ ଶରୀରକୁ ପ୍ରାଣ ଶରୀର କ'ଣ କରେ ନା ଘେରିକି ରହିଥାଏ, ଆବୃତ। ଯେମିତି କ୍ଷୀର ଭିତରେ ଘିଅ ରହିଥାଏ, ଘିଅ ରହିଥାଏ, ସେଇଭଳି ପ୍ରକାର ବା କ୍ଷୀର ଭିତରେ ଲହୁଣୀ ଥାଏ, ଠିକ୍ ସେଇଭଳି ପ୍ରାଣ ଶରୀର ଭିତରେ ଆତ୍ମ ଶରୀର ଥାଏ, ଗୁପ୍ତରେ ଥାଏ। କ୍ଷୀର ଭିତରେ ଲହୁଣୀ ରହିବା ପରି ମାନେ ପ୍ରାଣ ଶରୀରରେ ଆତ୍ମ ଶରୀର ମିଶିକିରି ରହି ଆମ ଶରୀର ଯନ୍ତ୍ରଟିକୁ ପରିଚାଳନା କରନ୍ତି। ଆଚ୍ଛା, ତା ମାନେ ଆତ୍ମ ଶରୀରକୁ ପ୍ରାଣ ଶରୀର ଆବୃତ କରିଥାଏ। ଯେମିତି ଘିଅକୁ କ୍ଷୀର ଆବୃତ କରି ପ୍ରକାଶ ପାଏ, ସେଇଭଳି ଆତ୍ମ ଶରୀରକୁ ପ୍ରାଣ ଶରୀର ଆବୃତ କରିକି ଶରୀରରେ ପ୍ରକାଶ ପାଏ। ଆଚ୍ଛା, ପ୍ରାଣ ଶରୀରର ରୂପ କେମିତିକା ନା ପ୍ରାଣ ଶରୀରର ରୂପ ହେଉଛି ଜ୍ୟୋତିର୍ମୟ, ଯାହାକୁ ଆଷ୍ଟ୍ରାଲ ବଡି କହିବାର ଅର୍ଥ ହେଉଛି ଏଇଆ ଯେ ଇଏ ଜ୍ୟୋତିର୍ମୟ। ଯେହେତୁ ତାରକା ଜ୍ୟୋତିର୍ମୟ, ପ୍ରାଣ ବି ଜ୍ୟୋତିର୍ମୟ, ତେଣୁ ତାକୁ ଆଷ୍ଟ୍ରାଲ ବଡି କୁହାହେଉଛି, ନାକ୍ଷତ୍ରିକ ଶରୀର ବୋଲି କୁହାଯାଉଛି। କାହିଁକିନା ଯେହେତୁ ସେ ଜ୍ୟୋତିର୍ମୟ, ଇଏ ଜ୍ୟୋତିର୍ମୟ ହେଉଛି ସୂକ୍ଷ୍ମ ଶରୀର ଜ୍ୟୋତିର୍ମୟ, ତା ଭିତରେ ଆତ୍ମଶରୀର ତ ଲୁଚିକି ରହିଲା। ଏଇ ଜ୍ୟୋତିର୍ମୟ ଶରୀର ଆମେ ଜାଣିବା କେମିତି, ଦେଖିବା କେମିତି? ଏଇ ଜ୍ୟୋତିର୍ମୟ ଶରୀର ଦୃଶ୍ୟମାନ। ହଁ, ଏଇ ଜ୍ୟୋତିର୍ମୟ ଶରୀର ଦୃଶ୍ୟମାନ, କିନ୍ତୁ ଆକୁ ଆମେ ଦେଖିବା କେମିତି? ଏଇ ଶରୀରକୁ କେମିତି ଦେଖିବା? ଦେଖ, ପ୍ରଥମେ ଆମେ କ'ଣ କରିବା ନା ଏଇ ଶରୀରକୁ ଦେଖିବା ପାଇଁ ହେଲେ ପ୍ରଥମେ ଆମେ ଗୋଟେ ସ୍ଥାନରୁ, ଏଇ ଯେଉଁ ଜାଗାରୁ ଆଗେ ଆଲୋକକୁ ଦୂରେଇ ଦେବା। ଆଲୋକକୁ ଦୂରେଇ ଦେବା, ଆଲୋକ ଦୂରେଇ ଦେଲେ ଅନ୍ଧାର ଭିତରେ ସେ ଦୃଶ୍ୟମାନ ହେବ। ବୁଝଉଛି, ସେଟା ବୁଝିବା ପାଇଁ ତ କହୁଛି। ଆଲୋକକୁ ଦୂରେଇ ଦେଲେ ଅନ୍ଧାରରେ ଦେଖାଯିବ, ବୁଝିପାରିଲେ କି? ଆଲୋକ ଗଲା ପରେ ଅନ୍ଧାର ଆସିବ। ଆସିଲେ ଥିଲା ଆଲୋକ ଭିତରେ ଆମେ ଅନ୍ଧାର ଅଞ୍ଚଳ ସୃଷ୍ଟି କରିପାରିବା ନାହିଁ। ହଁ, ହେବ, ହଁ। ଦେଖ, ମୁଁ ବୁଝେଇ ଦେଉଛି ଯେ ପୂର୍ବରୁ ସୂର୍ଯ୍ୟ ପଡ଼ିଛି, ତମେ ପଶ୍ଚିମକୁ ମୁଖ କରି ଛିଡ଼ା ହୁଅ, ତମ ଶରୀରର ଛାଇଟା ସେଥିରେ କ'ଣ ଆଲୋକ ଅଛି କି? ସେଇଟା ହେଉଛି ଅନ୍ଧାର। ଅନ୍ଧାର। ସାଧକ କ'ଣ କରେ ନା ସାଧନା ବଳରେ ସେଇ ଛାଇ ମଧ୍ୟରେ ଏ ଆଲୋକ ଶରୀରକୁ ଦର୍ଶନ କରେ। ସାଧନା ବାଟରେ ଏଇ ଛାଇ ଶରୀରକୁ ଦର୍ଶନ ହୁଏ କେମିତି ନା ଆମର ପଞ୍ଚସଖା ସାଧକମାନେ ଗୋଟେ ସାଧନା କରନ୍ତି, ତା ନାଁ ହେଲା ଛାୟା ସାଧନା। ଓଡ଼ିଶାର ପଞ୍ଚସଖା ବ୍ୟତୀତ ଅନ୍ୟ କୌଣସି ସାଧକ ପାଖରେ ଅଛି କ'ଣ କରିଛି ମୁଁ କହିପାରିବିନି, କିନ୍ତୁ ମୁଁ ଭାବୁଛି ଆଉ କେଉଁଠି ଛାୟା ସାଧନାଟା ନାହିଁ। ଅଚ୍ୟୁତ ଅନନ୍ତ ବଳରାମ ଯଶବନ୍ତ ଜଗନ୍ନାଥ ଯେଉଁ ପଞ୍ଚସଖା ରହିଲେ, ଅଚ୍ୟୁତାନନ୍ଦଙ୍କର ଇଏ ହେଉଛି ସାଧନା କୌଶଳ, କିଏ କି ଛାୟା ସାଧନା। ତେଣୁ ଆମେ ଯଦି ଏଇ ଛାୟାକୁ ସାଧନା କରି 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 କିଛି ଦିନ ସାଧନା କରିବା, କମିଲେ କି ତା ଭିତରେ ଆଲୋକ ଶରୀର ଆଲୋକର ଦୃଶ୍ୟମାନ ହେବ। ଆଲୋକ ଦୃଶ୍ୟମାନ ହେବ କେମିତି ହେବ ନା, ଦେଖ ପ୍ରଥମେ ତମେ ସୂର୍ଯ୍ୟ ଯେଉଁ ଦିଗରେ ଉଦୟ ବା ଅସ୍ତ ହୁଅନ୍ତି, ସୂର୍ଯ୍ୟଙ୍କୁ ପଛ କରିକି ତମେ ଛିଡ଼ା ହୁଅ। ପଶ୍ଚିମରେ ସୂର୍ଯ୍ୟ ଥିଲେ ପୂର୍ବକୁ ମୁଖ କର, ପୂର୍ବରେ ସୂର୍ଯ୍ୟ ଥିଲେ ପଶ୍ଚିମକୁ ମୁଖ କର, ଛିଡ଼ା ହୁଅ। ଛିଡ଼ା ହେଲା ପରେ ତମ ଛାଇଟା ପଡ଼ିବ। ତେଣୁ ତମ ଛାଇର କଣ୍ଠକୁ କମିଲେ ତ୍ରାଟକ ଯୋଗରେ, ଅର୍ଥାତ୍ ଦୃଷ୍ଟି ପଲକ ନ ପକେଇ ତାକୁ ନିର୍ନିମେଷ ନୟନରେ ଦେଖ। କିଛି ସମୟ ଦେଖିଲା ପରେ ତାପରେ ହଠାତ୍ ତୁମେ ଆକାଶକୁ ଚାହିଁଦିଅ, ଦେଖିବ ସେଇ କଳା ରୂପଟି ଆପଣଙ୍କୁ ଧଳା ଦେଖାଯିବ। ଦେଖାଯିବ ଆକାଶରେ ଧଳା ଦେଖାଯିବ। ତୁମର କଳା ଛାଇଟା ତୁମକୁ ଦେଖେଇଦେବି, ଆଜି ଦେଖେଇଦେବି। କଳା ଛାଇଟା ଆକାଶରେ କ'ଣ ଦେଖାଯିବ? ଧଳା ଦେଖାଯିବ। ଏହାର କାରଣ କ'ଣ ନା, ଏହାର କାରଣ ହେଉଛି ଯେ ଆମର ଚକ୍ଷୁ ହେଉଛି ଗୋଟେ କ୍ୟାମେରା। ଆଚ୍ଛା, ଚକ୍ଷୁରେ ଆମର ଯେଉଁ କଳା ଧଳା camera, black and white camera, ସେଥିରେ ଯେତେବେଳେ ଫଟୋ ଉଠେ ଆମର କଳା ଜିନିଷଟା ଧଳା ଉଠେ, ଧଳା ଜିନିଷଟା କଳା ଉଠେ, ଓଲଟା ଉଠେ। ଠିକ୍ ସେହିପରି ଚକ୍ଷୁ ଯେହେତୁ ଗୋଟେ ପ୍ରାକୃତିକ କ୍ୟାମେରା, ସିଏ କ'ଣ କରେ ନା, ଏ ଛାଇଆଟିକି ତୁମେ ଦର୍ଶନ କରି ଯେତେବେଳେ ଆକାଶକୁ ଉଠେଇବ, ସେ କଳା ଛାଇଟା ତୁମକୁ ସେଠି ଧଳା ଦେଖାଯିବ। ବିଜ୍ଞାନ ସମ୍ମତ। ଯେତେବେଳେ ଧଳା ଦେଖାଯିବ, କିଛି ଦିନ ଧଳା ଦେଖି ସାରିଲା ପରେ ସେ ଧଳାଟା ଯେଉଁଟା ଦେଖାଯିବ ସେଟା ସିନା ଦେଖାଯିବ ଧଳା, କିନ୍ତୁ ସେ ବଡ଼ିଟା ହେଉଛି ଟ୍ରାନ୍ସପ୍ୟାରେଣ୍ଟ ବଡ଼ି, ସ୍ୱଚ୍ଛ ବଡ଼ି। ଦେଖାଯାଉଥିବ ତୁମକୁ ଧଳା, କିନ୍ତୁ ତାର ଅଞ୍ଚଳଟା ହେଉଛି ଟ୍ରାନ୍ସପ୍ୟାରେଣ୍ଟ, ସ୍ୱଚ୍ଛ। ଏବେ ବୁଝିପାରୁଛ କି? ତେଣୁ ଶୂନ୍ୟରେ ଗୋଟେ ସ୍ୱଚ୍ଛ ଶରୀର ସୃଷ୍ଟି ହୁଏ। ଶୂନ୍ୟରେ ଗୋଟେ ସ୍ୱଚ୍ଛ ଶରୀର ସୃଷ୍ଟି ହୁଏ। ଆଚ୍ଛା, ଯେଉଁ ସ୍ୱଚ୍ଛ ଶରୀରଟା ଶୂନ୍ୟରେ ସୃଷ୍ଟି ହୁଏ, କିଛି ଦିନ ପରେ ସାଧନା କରିକି ସଦ୍ଗୁରୁଙ୍କ ଆଶୀର୍ବାଦରୁ ସେଇ ସ୍ୱଚ୍ଛ ଶରୀର ଦିନ ଆସିବ ଭିନ୍ନ ଭିନ୍ନ ରଙ୍ଗ ଧାରଣ କରିବ। ସ୍ୱଚ୍ଛ ଶରୀରଟା ଭିନ୍ନ ଭିନ୍ନ ରଙ୍ଗ ଧାରଣ କରିବ, ହେଲା କି? କିନ୍ତୁ ଯଦି ରଙ୍ଗ ଧାରଣ କରିବ, ସେଇ ଧୀରେ ଧୀରେ କିଛି ଦିନ ପରେ ସେଇ ଶରୀରଟା ଆକାଶରୁ କ'ଣ ନା ତୁମ ପାଖକୁ ପାଖେଇ ଆସିବ। ଅଟୋମେଟିକ୍ ଆସିବ। କିଛି ଦିନ ପରେ ପାଖେଇ ଆସି ସାରିଲା ପରେ ତୁମ ଯେଉଁ ଭ୍ରୂଲତା ମଧ୍ୟ କେନ୍ଦ୍ରରେ ସେ ରୂପଟି ତୁମକୁ ଦେଖାଯିବ। ଶୁଣ ଶୁଣ, ଯଦି ଭ୍ରୂଲତା ମଧ୍ୟ କେନ୍ଦ୍ରରେ ଯେତେବେଳେ ସେ ରୂପଟି ଦେଖାଯିବ, ତାର ନାଁ ଆମର ଭାଗବତରେ ଲେଖା ହେଇଛି, ତା ନାଁ ସିଆକୁ ଗୋଟେ ପୁରୁଷ ବୋଲି କୁହାଯାଏ। ସେ ପୁରୁଷଟିର ନାଁ ହେଉଛି ବିରାଟ ପୁରୁଷ। ତାକୁ ହିଁ ବିରାଟ ପୁରୁଷ କୁହାଯାଏ। କାହିଁକି ନା ଯେତେବେଳେ ତ୍ରିକୁଟରେ ସେ ରୂପଟି ଦେଖାଯାଇକି ଯେତେବେଳେ ଜ୍ୟୋତିର୍ମୟ ରୂପ ଧାରଣ କରେ, ଅର୍ଥାତ୍ ଆଷ୍ଟ୍ରାଲ ବଡ଼ିର ନାକ୍ଷତ୍ରିକ ଶରୀରର ରୂପ ସେଠି ସେ ଧାରଣ କରେ। ତେଣୁ ଜ୍ୟୋତିର୍ମୟ ରୂପ, ଜ୍ୟୋତିର୍ମୟ ଶରୀର ହୁଏ, ସେଇଟା ହେଉଛି ପ୍ରାଣ ଶରୀର। ତେଣୁ ସେଇଟା ପ୍ରାଣ ଶରୀର, ଅର୍ଥାତ୍ ଆମ ଶରୀରର ସୂକ୍ଷ୍ମ ରୂପଟା ତୁମେ ତ୍ରିକୁଟରେ ଜ୍ୟୋତିର୍ମୟ ରୂପରେ ଦେଖିବ। ଯେମିତି ଯେ ଆମର ଟିଭି ପରଦାରେ ଗୋଟେ ଲୋକର ରୂପ ଦୃଶ୍ୟମାନ ହେଉଛି, ତେଣୁ ଏଇଟା ହେଉଛି ସେ ଲୋକର, ସେ ଆକ୍ଟରର ସେଇଟା ହେଉଛି ସୂକ୍ଷ୍ମ ରୂପ, କିନ୍ତୁ ତା ସ୍ଥୂଳ ରୂପ ଅଲଗା। ଠିକ୍ ସେଇଭଳି ଆମ ସ୍ଥୂଳ ରୂପରୁ ସେ ସୂକ୍ଷ୍ମ ରୂପଟି ତିଆରି ହେଇକି ତ୍ରିକୁଟରେ ଆମକୁ ଦୃଶ୍ୟମାନ ହୁଏ, ଜ୍ୟୋତିର୍ମୟ ରୂପରେ ଦୃଶ୍ୟମାନ ହୁଏ। ଆଚ୍ଛା, ଜ୍ୟୋତିର୍ମୟ ରୂପରେ ଦୃଶ୍ୟମାନ ହେଲା ପରେ ତାପରେ କ'ଣ ହୁଏ ନା ବିଭିନ୍ନ ପ୍ରକାର ରଙ୍ଗ ଧାରଣ କରେ। ସେଇ ଜ୍ୟୋତିର୍ମୟ ରୂପକୁ ତମ ମନ ଅନୁସାରେ ତମେ ସେ ରଙ୍ଗ ଧାରଣ କରିବ। ତମ ମନ କାରିଗର ତାକୁ ରଙ୍ଗେଇ ଦିଏ। କ'ଣ କେମିତି ରଙ୍ଗେଇ ଦିଏ ନା, ମନ ଯାହାକୁ ଚିନ୍ତା କରେ, ମନ ଯଦି ଗୁରୁଙ୍କୁ ଚିନ୍ତା କଲା ସେ ଗୁରୁ ରୂପ ଧାରଣ କରିବ। ମନ ଯଦି କାଳୀ ରୂପ, କାଳୀକି ଚିନ୍ତା କଲା ସେ କାଳୀ ରୂପ ଧାରଣ କରିବ। ଆମର ଯେଉଁ ହିନ୍ଦୁ ଶାସ୍ତ୍ରରେ ଗୋଟେ ଧ୍ୟାନ ବୋଲିକି ଗୋଟେ ଶବ୍ଦ ଅଛି ଯେଉଁ କର୍ମକାଣ୍ଡରେ, ସେ କହୁଛି ସେ ଧ୍ୟାନରେ କେତେକ ଶ୍ଲୋକ ଲେଖା ଅଛି। ସେ ଶ୍ଲୋକରେ ଲେଖା ହେଇଥିବ ଦେବୀ ଏମିତି ଖଡ଼ଗ ଧରିଛନ୍ତି, ତାଙ୍କର ଏମିତି ରୂପ ଏଇଆ, ତାଙ୍କର ଶାଢ଼ୀ ଏଇଆ। ତା ଅର୍ଥ ଏମିତି କହିବା ଅର୍ଥ ମନ ସେଇ ରଙ୍ଗକୁ ମନନ କରିକିରି ଯେତେବେଳେ ସେ ପୁରୁଷ ଠାରେ ସେଇ ରଙ୍ଗକୁ ମନନ କରେ, ସେତେବେଳେ ସେ ପୁରୁଷ କ'ଣ ହୁଏ ନା ସେହି ରୂପ ଧାରଣ କରେ। କ'ଣ ବୋଲେ ତାକୁ ସେଇ ସାକାର ରୂପେ ଧାରଣ କରେ। ପ୍ରକୃତରେ ତାଙ୍କର ରୂପ ନାହିଁ, ତାଙ୍କର ରୂପ ହେଉଛି ଜ୍ୟୋତିର୍ମୟ, କିନ୍ତୁ ସେ ସାକାର ରୂପ ସେ ଧାରଣ କରେ। ସାଧକର ମନ ନେଇକି ସେ ସାକାର ରୂପ ଧାରଣ କରେ, ଗଲା। କିନ୍ତୁ ସେଇ ପୁରୁଷ ଯେତେବେଳେ ଆମର ଶରୀର ତ୍ୟାଗ ହୁଏ, ସେଇ ପୁରୁଷ କ'ଣ ହୁଏ ନା ଆତ୍ମା ଶକ୍ତି ଆଉ ପ୍ରାଣ ଶକ୍ତି, ଏଇ ଦୁଇଟା ଶକ୍ତି ମିଶିକିରି ଏ ଶରୀର ଭିତରୁ ଗୋଟେ ଶକ୍ତିମୟ ଶରୀର ଆମ ଦେହରୁ ବାହାରିଯାଏ ନା। ହଁ, ଯେଉଁଟା ଆତ୍ମା ସେଟା ହେଉଛି ଜୀବାତ୍ମା। ପ୍ରାଣ ଆଉ ଆତ୍ମା ମିଶିଗଲେ ଜୀବାତ୍ମା। ପ୍ରାଣ ହେଉଛି ଜୀବାତ୍ମା ଶରୀର, ଜ୍ୟୋତିର୍ମୟ ଶରୀର, କିନ୍ତୁ ଆତ୍ମା ହେଉଛି ପରମାତ୍ମା ଶରୀର, ବୁଝିଲେ କି? ପରମ ଶରୀର। ଆତ୍ମା ପରମାତ୍ମା ଦୁଇଟା ଏକା ଜିନିଷ। ଜୀବ ପରମ ଏକ ଅଙ୍ଗ, କେବଳ ଗତି ଭିନ୍ନ ସଙ୍ଗ। ପ୍ରାଣ ଶରୀର ଆଉ ଗୋଟେ ଆତ୍ମ ଶରୀର, ଏ ଦୁଇଟା ମିଶିକି ଗୋଟିଏ ଶରୀର। ଯେତେବେଳେ ଶରୀର ବାହାରିଯାଏ, ଉତ୍କ୍ରାମନ୍ତଂ ସ୍ଥିତଂ ବାପି ଭୁଞ୍ଜାନଂ ବା ଗୁଣାନ୍ୱିତଂ ବିମୂଢ଼ାନାନୁପଶ୍ୟନ୍ତି ପଶ୍ୟନ୍ତି ଜ୍ଞାନ ଚକୁଚ। ଉତ୍କ୍ରାମନ୍ତଂ ଚାଲି ଯାଉଛି, ବୁଝିଲେ କି? ସ୍ଥିତଂ ବାପି କିମ୍ବା ଦେହ ଭିତରେ ରହୁଛି, ବୁଝିଲେ କି? ଉତ୍କ୍ରାମନ୍ତଂ ସ୍ଥିତଂ ବାପି ଭୁଞ୍ଜାନଂ ବା ଗୁଣାନ୍ତଂ କିମ୍ବା ଇନ୍ଦ୍ରିୟ ଭୋଗ୍ୟ ପଦାର୍ଥକୁ ଭୋଗ କରୁଛି। ଏ ତିନି ପ୍ରକାରର ପଦାର୍ଥକୁ ବିମୂଢ଼ ଲୋକ ଜାଣିପାରନ୍ତି ନାହିଁ। ଯେଉଁମାନଙ୍କର ଜ୍ଞାନ ଚକ୍ଷୁ ଉନ୍ମିଳିତ ହେଇଛି, ସେଇମାନେ ସେମାନେ କେବଳ ଜାଣିପାରିବେ। ଜ୍ଞାନ ଚକ୍ଷୁ ଗଲା। ତେଣୁ ଯେତେବେଳେ ଶରୀର ଭିତରେ ଯାଏ, ଏ ଶରୀର ଭିତରୁ ଯେତେବେଳେ ସେ ଯାଏ, ସିଏ କ'ଣ କରେ ନା ଆମର ଗୀତା କହୁଛି ଯେ ଛଅଟି କର୍ମ, ଇନ୍ଦ୍ରିୟ କର୍ମ ବୃତ୍ତିକି ସେ ନେଇକି ଯାଇଥାଏ। କିଏ ସେ ନା ଦେଖିବା, ଶୁଣିବା, ଶୁଙ୍ଘିବା, ଚାଖିବା, ଛୁଇଁବା ଏବଂ କଳ୍ପନା କରିବା। ଏ ଛଅ ପ୍ରକାର କର୍ମ ବୀଜକୁ ସିଏ ନେଇକି ଯାଇଥାଏ। ଯଦି ଏଇ କର୍ମ ବୀଜକୁ ସିଏ ନ ନେଇକି ଯାଏ, ତାହେଲେ କ'ଣ ହୁଏ ନା ସିଏ ମୁକ୍ତି ପାଇଯାଏ। ନ ନେଇକି ଯାଏ ଯଦି ମୁକ୍ତି ପାଇଯାଏ, ଯଦି ନେଇକି ଯାଏ ସେ ପୁନଶ୍ଚ ଜନ୍ମଗ୍ରହଣ କରେ। କାରଣ କ'ଣ ମୁଁ ବୁଝେଇ ଦେଉଛି। ଗୋଟିଏ କାରିଗର, ସିଏ ଯଦି କିଛି ତାର ଯେଉଁ କାଠ କାରିଗର, ସେ ତା ହାତୁଡ଼ି, ବାରିଶି ଇତ୍ୟାଦି ସବୁ ନେଇକି ଆସିବ, ଆସିକି ସେ ତିଆରି କରିବ ନା। ଯଦି କିଛି ନ ନେଇ ଆସେ କେମିତି ତିଆରି କରିବ? ତେଣୁ ସେଇଭଳି ପ୍ରକାର ସିଏ ଯେତେବେଳେ ତାର ଆମ ଯେଉଁ ଆତ୍ମ ଶରୀରର ବା ସୂକ୍ଷ୍ମ ଶରୀର ରୂପକ କାରିଗରର ଆମର ହେଉଛି ଯେ ଦେଖିବା, ଶୁଣିବା, ଶୁଙ୍ଘିବା, ଚାଖିବା, ଛୁଇଁବା ଏବଂ କଳ୍ପନା କରିବା, ଏ ଛଅଟି ହେଉଛି ତାର କ'ଣ ଯେ ଅସ୍ତ୍ର। ଏଇ ଛଅଟି ତାର ହେଉଛି ଉପକରଣ। ଏଇ ଛଅଟି ତାର ହେଉଛି ଉପକରଣ। ଏଇ ଉପକରଣ ମାଧ୍ୟମରେ ଇଏ କ'ଣ କରେ ନା ଆଉ ଯେତେବେଳେ ଗୋଟେ ଶରୀର ଧାରଣ କରେ, ସିଏ ମାତୃଗର୍ଭରେ ଏଇ ଉପକରଣ ମାଧ୍ୟମରେ ସିଏ କ'ଣ କରେ ନା ସେ ପୁଣି ଶରୀରକୁ ଶରୀର ମାତୃଗର୍ଭ ଶରୀର ଧାରଣ କରେ, ଧାରଣ କରିକି ବିଚରଣ କରେ ଏ ପ୍ରାଣ ଶରୀର ନେଇକି। ତେଣୁ ଆମର ଏଇ ଯେଉଁ ଆତ୍ମ ଶରୀର ଆଉ ପ୍ରାଣ ଶରୀର ଆମ ଶରୀର ଭିତରେ କ'ଣ କରେ ନା ଲୁକାୟିତ ହିସାବରେ, ଅଦୃଶ୍ୟ ହିସାବରେ ଆମ ଶରୀରକୁ ଆବୃତ କରିକିରି ରହିଛନ୍ତି। ତେଣୁ ପ୍ରାଣୀ ଜୀବିତ ବୋଲିକି ମାଲୁମ ହେଉଛି। ଯେତେବେଳେ ଏଇ ପ୍ରାଣ ଶରୀରଟି ଆମ ଦେହ ଭିତରୁ ଚାଲିଯିବ, ଶରୀରଟି ମୃତ। ଜୈବ ପଦାର୍ଥ ଥିଲେ ମଧ୍ୟ ଶରୀର ମୃତ ହେଇଯିବ, ଶରୀର ମରିଯିବ, ହେଲା କି? ତେଣୁ ଏଇ ଯେଉଁ ପ୍ରାଣ ଶରୀର ଯନ୍ତ୍ରକୁ ଚଳଉଛି, ହେଲା କି, ତାକୁ ପ୍ରଥମେ ସାଧକ କରିବ ନା ଦର୍ଶନ କରିବ। ଚାଲ ଆମେ ତାକୁ ଦର୍ଶନ କରିବା, ନହେଲେ ହେଇପାରିବନି, ହେଲା କି? ତେଣୁ ପ୍ରାଣ ଶରୀରକୁ ଦର୍ଶନ କରିବା ପାଇଁ ହେଲେ ଦୁଇଟା କଥା ଆମ ଶ୍ରୀ ଶ୍ରୀ ଠାକୁର ଦୟାନନ୍ଦ ପରମଦେବ କୁହନ୍ତି। ଦୁଇଟା କ'ଣ କ'ଣ? ସାଧକ ସାଧନାର କାଳେ ପ୍ରଥମେ ନାଦ ସାଧ୍ୟ କରେ, ତାପରେ ବିନ୍ଦୁ ଲୁବ୍ଧ ହୋଇ, ତାପରେ କଳା ଲୁବ୍ଧ କହି, ତାପରେ ଜ୍ୟୋତିକୁ ଦର୍ଶନ କେଉଁ ଭାବରେ ହେବ ଶୁଣ। ଏପରେ ପ୍ରଥମେ ଯେଉଁ ସାଧନା କଲେ ଛାୟା ସାଧନା, ଛାୟା ସାଧନା କରିବା ସଙ୍ଗେ ସଙ୍ଗେ ତୁମକୁ ନାଦ ସାଧନା କରିବା ପାଇଁ ପଡ଼ିବ। କାହିଁକି ନା ନାଦ ଏବଂ ଛାୟା, ନାଦ ଏବଂ ଜ୍ୟୋତି, ଏ ଦୁଇଟା ହେଉଛି ଗୋଟିଏ କଥା। ପ୍ରାଣ ଶରୀର ଅର୍ଥ ଶବ୍ଦ ଶରୀର। ପ୍ରାଣ କହିଲେ ଶବ୍ଦକୁ ବୁଝାଏ। ତେଣୁ ଶବ୍ଦ ହେଉଛି ପ୍ରାଣ, ହେଲା କି? ଆଲୋକ ହେଉଛି ଆତ୍ମା, ଆଲୋକଟା ଆତ୍ମା, ଶବ୍ଦଟା ପ୍ରାଣ। ତେଣୁ ପ୍ରାଣ ଶରୀର, ପ୍ରାଣକୁ ଚିହ୍ନିଲେ ତାପରେ ଆତ୍ମା ଭିତରକୁ ଯିବା। ପ୍ରାଣ ଆବୃତ କରିଛି ଆତ୍ମାକୁ। ପ୍ରାଣକୁ ଚିହ୍ନିବା ପାଇଁ ହେଲେ ପ୍ରଥମେ ଆମକୁ ନାଦ ସାଧନା କରିବା ପାଇଁ ହେବ। ନାଦ ସାଧନା ବଳରେ ତୁମେ ନାଦର ଶୀର୍ଷ ସ୍ଥାନରେ ପହଞ୍ଚିଲେ ସେତେବେଳେ କ'ଣ ହେବ ନା ନାଦ ଲୋପ ହେଇଯିବ, ଅର୍ଥାତ୍ ପ୍ରାଣ ଶକ୍ତି ଲୋପ ସ୍ଥିର ହେଇଯିବ। ନାଦର ଶୀର୍ଷ ସ୍ଥାନରେ ପ୍ରାଣଶକ୍ତି ସ୍ଥିର ହେଇଯିବ। ଯେତେବେଳେ ପ୍ରାଣଶକ୍ତି ସ୍ଥିର ହେଇଗଲା, ସେତେବେଳେ ଆତ୍ମଶକ୍ତି ଜାତ ହେବ। ଜ୍ୟୋତିର୍ମୟ ଶରୀରକୁ ତୁମେ ସେତେବେଳେ ଚିହ୍ନିବ। ଚିହ୍ନିବ, ସେତେବେଳେ କ'ଣ ହୁଏ ନା ସାଧକ ଜୀବନ ମୁକ୍ତ ଅବସ୍ଥାକୁ ଯାଏ। ମୁକ୍ତି ପାଇଯାଏ। ତା ସଂସାର ବନ୍ଧନର ଯେଉଁ ପ୍ରକୃତି ବନ୍ଧନରୁ ସେ ମୁକ୍ତି ପାଇଯାଏ। ତେଣୁ ପ୍ରକୃତି ବନ୍ଧନରୁ ମୁକ୍ତି ପାଇବା ପାଇଁ ହେଲେ ପ୍ରଥମେ ତୁମକୁ ନାଦ ସାଧନା କରିବ। ନାଦ ସାଧନା ପରେ ବିନ୍ଦୁ ଲୁବ୍ଧ ହେବ। ବିନ୍ଦୁ ଅର୍ଥ ଆଲୋକ, ତାପରେ ବିନ୍ଦୁ, ତାପରେ କଳା, କଳା ଅର୍ଥ ହେଉଛି ବର୍ଣ୍ଣ, ରଙ୍ଗ। ତାପରେ ସେ ବିଭିନ୍ନ ପ୍ରକାର ରଙ୍ଗ ପରେ ତାପରେ ଯାଇ ବିଶୁଦ୍ଧ ଜ୍ୟୋତି, ଶୁଭ୍ର ଜ୍ୟୋତି ତୁମକୁ ଦର୍ଶନ ହେବ। ଇଏ ହେଉଛି ଗୋଟେ ଗୋଟେ ସାଧନାର ଗୋଟେ ଗୋଟେ କ୍ରମ, ପାହାଚ। କିନ୍ତୁ ଗୋଟିଏ କଥା ମନେ ରଖିବା ଦରକାର କ'ଣ ଯେ ଗୁରୁ ଯାହା କହିଛନ୍ତି ନାଇଁ, ଇଏ ମନ ବହୁତ ଶିଷ୍ୟ ଆସିଲେଣି ମୋ ପାଖକୁ। ନା ଶୁଣ, ମନ ଚଞ୍ଚଳ, ଗୁରୁ ବାକ୍ୟ ପା ମାନୁନା। ଗୋଟେ କଥା ହେଉଛି ଗୁରୁ ଯାହା କହିଲେ ତମେ ସେଇଥିରେ ଚାଲିବା କଥା। ଗୁରୁ ତମକୁ ଗୋଟେ ନାମ ଦେଲେ, ସେଇଠୁ ଘରକୁ ଯାଇକି ନା ଘରୁ ଯାଇ କହୁଛି, ହେ ଇଏ ଗୋଟେ କି ନାମ କ'ଣ, ଇଏ କ'ଣ, ସେ ଆର ଗୁରୁ ଗୋଟେ କ'ଣ କହୁଛି ସେଠିକି ଯିବି, ଆର ଗୋଟେ କ'ଣ କହୁଛି। ତେଣୁ ଗୁରୁ ବାକ୍ୟ ମନେ ପଡ଼ୁଛନ୍ତି। ତେଣୁ ମନ୍ତ୍ରମୂଳଂ ଗୁରୁର ବାକ୍ୟମ, ଗୁରୁ ଯେଉଁ ବାକ୍ୟ ଦେଇଛନ୍ତି ସେଇ ଗୋଟାକ ତମେ ମାନେ ନାଇଁ, ମନ ଭିତରେ ତମେ ସିଦ୍ଧାନ୍ତ କର, ମନ ଭିତରେ ତମେ ଡିଟରମିଣ୍ଡ ହୁଅ ଯେ ହଁ ନାଇଁ, ତମେ ମନ ଭିତରେ ସଂକଳ୍ପବଦ୍ଧ ହୁଅ ଯେ ଗୁରୁ ଯେଉଁ ନାମଟା ଦେଇଛନ୍ତି ସେଇ ନାମକୁ ଧରିକି ମୁଁ ଉପରକୁ ଯିବି। ଉପରକୁ ଯାଇ ସାରିଲା ପରେ ଅନ୍ୟ ନାମକୁ ଚିନ୍ତା କରିବି। କିନ୍ତୁ ନାଇଁ, ନା ବହୁତ ଶିଷ୍ୟ ଅଛନ୍ତି ଏ ଗୁରୁ ନାମଟି ନେଇ ସାରିଲା ପରେ ଘରକୁ ଯାଉଛନ୍ତି, ନା ଘରକୁ ଯାଉଛନ୍ତି, ଘରକୁ ଯାଇ କହୁଛନ୍ତି ବାବା ମୁଁ ଟିକେ ତ୍ରିପଦା ଗାୟତ୍ରୀ ଜପ କଲେ ହୁଅନ୍ତା ନାଇଁ ନା? କିରେ ତୋତେ ଗୁରୁ ଯାହାକୁ ଦେଲେ ତୁ ତାକୁ ମୁଣ୍ଡରେ ପୁରଉନୁ। ତେଣୁ ମନୁଷ୍ୟାଣାଂ ସହସ୍ରସୁ କ୍ୱଚିତ୍ ଯତତି ସିଦ୍ଧେ ଯତତାମପି ସିଦ୍ଧାନାଂ କ୍ୱଚିତ୍ ମାଂ ବ୍ୟତି ତତ୍ତ୍ୱତଃ। ତେଣୁ ଇଏ ହଜାର ହଜାର ଲୋକ ଭିତରୁ ଜଣେ କେହି ବୋଧେ ମୋତେ ତତ୍ତ୍ୱରେ ବୁଝିବେ, ସବୁ ବୁଝିପାରିବେନି ମୁଁ ଜାଣିଛି। ତେଣୁ ଯେତେ ଶିଷ୍ୟ ଅଛନ୍ତି ସବୁ ଦୀକ୍ଷା ନେଉଛନ୍ତି, କିନ୍ତୁ ମୁଁ କାହାକୁ ଦୀକ୍ଷା ଦେଉନାହିଁ। ସମସ୍ତେ ଦୀକ୍ଷା ନେଉଛନ୍ତି, କିନ୍ତୁ ମୁଁ କାହାକୁ ଦୀକ୍ଷା ଦେଉନାହିଁ। ଆଉ ମୁଁ କାହାକୁ ଦେବି କେମିତି? ଏଇଟା ମୁଁ ଆଜି ଯେଉଁଟା ଆଲୋଚନା କଲି ଏଇଟା ହେଉଛି ଶ୍ରେଷ୍ଠ ଜ୍ଞାନ, ଏକଦମ ଚରମ ଜ୍ଞାନ। ଏଇ ଜ୍ଞାନ ବଳରେ କୌଶଳରେ ସ୍ୱରକୁ ଯିବ। ଏତିକି ବୁଝିଗଲେ, ଏତିକି ପୁରାଣ ଗୀତା ଭାଗବତ ଚେତା କରିବା ପାଇଁ କିଛି ଦରକାର ନାହିଁ। ଶେଷ ନିଶ୍ୱାସ ଯେଉଁ ନାମଟା ଦିଆହେଇଛି ସେଇ ନାମଟାକୁ ତମେ 24 ଘଣ୍ଟା ଆସନରେ ବସି ଚଲାଅ। ଶୁଣ, ପ୍ରଥମେ ଗୁରୁ ନାମକୁ ସ୍ମରଣ କରିକି ପ୍ରଥମେ ତମେ ପବନକୁ ଯାଅ, ପବନରେ ଆଶ୍ରୟ କର। ପବନକୁ ଆଶ୍ରୟ କଲେ ତମର ପ୍ରାଣ ଶକ୍ତିକି ତମେ ପାଇଯିବ। ପ୍ରାଣ ଶକ୍ତିକି ପାଇଗଲେ ତାପରେ ସେଇଠୁ ମାନେ ଶବ୍ଦକୁ ଗଲ, ଶବ୍ଦକୁ ଯାଇସାରିଲା ପରେ ବିନ୍ଦୁକୁ ପ୍ରାପ୍ତ ହେଇକି ତମେ, ଯଦି ଏଇଟା ଅତି ସହଜ ତାହେଲେ କାହିଁକି ମୁଁ ଏତେ ଶାସ୍ତ୍ର ପୁରାଣ ପଢ଼ିବି, କାହିଁକି ମୁଁ ଏତେ ବାଟକୁ ଯିବି, କାହିଁକି ୟାର ସେଠୁ ମୁଣ୍ଡରେ ପୁରେଇବି? ଗୋଟେ ଲକ୍ଷ୍ୟ ଗୋଟିଏ ହେବା ଦରକାର, ସେଇଟା ହେଇପାରୁନି।